ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଆମର ଗଜଲକ୍ଷ୍ମୀ ପୂଜା ମେଳା। ମାତ୍ର ଘରଠୁ 3 କିଲୋମିଟର ଦୂର ଭାଲିଆଡିହାରେ ହଜୁଣି ଥିଲେ 50 ଟଙ୍କା। ମୁଁ କହିଲି, ବାପରେ, ଏତେ ଟଙ୍କା କେଉଁଠି ଖର୍ଚ୍ଚ କରିବି? ଏଇ 50 ଟଙ୍କାରେ ମେଳାରେ କ'ଣ କରୁଛି, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଯାଇକି ମେଳାରେ ପହଞ୍ଚିଗଲୁ। ପ୍ରଥମେ ଠାକୁର ଦର୍ଶନ କରିବା ପାଇଁ ଗଲୁ। ଠାକୁର ଦର୍ଶନ ଆମେ ଭଲରେ ଭଲରେ ସାରିଦେଲୁ। ମନ୍ଦିରର ସାଜସଜ୍ଜା ବହୁତ ସୁନ୍ଦର ହେଇଥିଲା। ମନ୍ଦିରର ଦର୍ଶନ ସାରିକି ଆମେ ଚାଲୁ ସେଇ 50 ଟଙ୍କାରେ ମେଳା ବୁଲିକି ଖାଇବା ପାଇଁ। ପ୍ରଥମେ ଯାଇକି ଆମେ ପହଞ୍ଚିଗଲୁ ଗୁପଚୁପ୍ ଦୋକାନରେ। ଭାଇଙ୍କୁ ପଚାରିଲେ, 10 ଟଙ୍କାରେ କେତେଟା ଗୁପଚୁପ୍? କହିଲେ, ସାତଟି। ମୁଁ ତ ବହୁତ ଖୁସି ହେଇଥିଲି। ଯାହା ହଉ, 10 ଟଙ୍କାରେ ସାତଟି ଗୁପଚୁପ୍ ମିଳୁଛି। ଭାଲିଆଡିରେ କେବଳ ଏଇ ଭାଇଙ୍କ ପାଖରେ ହିଁ 10 ଟଙ୍କାରେ ସାତଟି ଗୁପଚୁପ୍ ମିଳୁଛି। ଅଲଗା କୌଣସି ଜାଗାରେ ପାଇବେନି। ପୁଣି 10 ଟଙ୍କାର ଚାଟ୍ କହିଲେ ତ ସେ ହସିଲେ। ବାକି 10 ଟଙ୍କା ଚାଟ୍ ଦେଇଥିଲେ। ମୋ ପାଖରେ ରହିଥିଲା ଆଉ 30 ଟଙ୍କା। 30 ଟଙ୍କାରେ କ'ଣ କ'ଣ ଖାଉଛି? ପୁଣି ଗଲି ମୁଁ ସେଠି ଲଙ୍କା ଆଉ ସେଠି କୋବି ପକୁଡ଼ି, ତାକୁ ମୁଁ 20 ଟଙ୍କାରେ ନେଇଗଲି। ବହୁତ ଟେଷ୍ଟ ଥିଲା। ମୁଁ ତାକୁ 2 ମିନିଟ୍ ଚପଟ କରିଦେଇ ଭାଇଙ୍କୁ ପଇସା ଦେଲି। 20 ଟଙ୍କାରେ ଖାଇଥିଲି। ତାପରେ ଆଇଲା ମୋ ପାଖରେ 10 ଟଙ୍କା। 10 ଟଙ୍କା ଚାଲି ସୋଡ଼ା ପିଇବା ପାଇଁ। ଭାଇଙ୍କୁ ଦେଲି 10 ଟଙ୍କା। ମୁଁ କହିଲି, ମୋର କଲା ଫ୍ଲେଭର୍ ବହୁତ ପସନ୍ଦ। ସେ କଲା ଫ୍ଲେଭର୍ ଦେଲେ ମୋତେ, ତା ସହିତ ବିଟ୍ ଲୁଣ। ନେକ୍ସଟ ମୁଁ କେତେ ଟଙ୍କାରେ ମେଳା ବୁଲିବି, ମୋତେ କମେଣ୍ଟରେ ଜଣାନ୍ତୁ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି ଲାଇଫଷ୍ଟାଇଲକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର, subscribe କରିଦିଅନ୍ତୁ। ଚାଲୁ ଆମେ ମେଳା ବୁଲିବା ପାଇଁ। ମେଳାରେ କିଛି ଛୋଟ ମୋଟ ଜିନିଷ ମୋ ଝିଅ ଆଉ ମୁଁ କିଣିଲୁ। ମେଳାକୁ ଆମେ ଫୁଲ୍ ଏନ୍ଜୟ କଲୁ। ଆପଣମାନେ ବି ଆସନ୍ତୁ, ଆମର ଏଇ ଭାଲିଆଡିହା ମେଳା ବୁଲିକି ଯାଆନ୍ତୁ। ନାଇଟ୍ରେ ଯାତ୍ରା ମେଲୋଡ଼ି ପ୍ରୋଗ୍ରାମ୍ ମଧ୍ୟ ଥିଲା, କିନ୍ତୁ ଆମେ ନ ଦେଖିକି ଘରକୁ ଚାଲିଲୁ। ରାତି 10ଟା ବାଜିଥିଲା। ଟାଟା, ବାଏ ବାଏ।